ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଏ ଲେସନକୁ। ଆଜିର ଏ ଲେସନରେ ଆମେ ଜାଣିବା ନ୍ୟୁକ୍ଲିଅର ପାୱାର ପ୍ଲାଣ୍ଟ ମାନେ ପରମାଣୁ ଶକ୍ତିରେ ଭାରତବର୍ଷ ଯେଉଁ ପରମାଣୁ ଶକ୍ତି କ୍ଷେତ୍ରରେ ଭାରତବର୍ଷରେ କେଉଁ କେଉଁ ଜାଗାରେ ନ୍ୟୁକ୍ଲିଅର ପ୍ଲାଣ୍ଟ ଅଛି। ପ୍ରଥମେ ଜାଣିବା ଦରକାର ଆମ ଦେଶ ଭାରତ ସାରା ବିଶ୍ୱରେ ପଞ୍ଚମ ସ୍ଥାନ ଅଧିକାର କରିଛି ପରମାଣୁ ଶକ୍ତି କ୍ଷେତ୍ରରେ। ତ ଏଇ ପରମାଣୁ ଶକ୍ତି ବିକଶିତ କରିବା ପାଇଁ ଭାରତର ବିଭିନ୍ନ ଜାଗାରେ ଆପଣ ଦେଖିବେ ନ୍ୟୁକ୍ଲିଅର ପାୱାର ପ୍ଲାଣ୍ଟ ଏଷ୍ଟାବ୍ଲିସ୍ କରାଯାଇଛି। ସେ ବିଷୟରେ ଆମେ ଜାଣିବା, ଯାହାକି ପରୀକ୍ଷାରେ ପ୍ରାୟ ସମୟରେ ପଚାରିଦିଏ କାଇକା, ରାଉତଭଟା, କାକରପଡ଼ା, ତାରାପୁର ଏସବୁ ବିଷୟରେ ପଚାରେ, କେଉଁ ରାଜ୍ୟରେ ଅଛି, କୁଦାନକୁଲମ ଏ ବିଷୟରେ ସବୁ ପଚାରେ। ତ ଚାଲନ୍ତୁ ଆମେ ଟିକେ ଦେଖିଦେବା। ପ୍ରଥମେ ଦେଖନ୍ତୁ ଏଇ ଯେଉଁ ନରରା ଦେଖୁଛନ୍ତି ନ୍ୟୁକ୍ଲିଅର ରିଆକ୍ଟର ଅଛି କେଉଁ ଜାଗାରେ। ନରରା ହଉଛି ଆପଣଙ୍କର ଉତ୍ତରପ୍ରଦେଶରେ ଅଛି, ଏଠି ନ୍ୟୁକ୍ଲିଅର ପାୱାର ପ୍ଲାଣ୍ଟ ଅଛି। ତାପରେ ଆପଣ ଦେଖିବେ ରାଜସ୍ଥାନର ଏ ଜାଗାର ନାଁ ହଉଛି ରାଓ୍ୱତ ଭଟ୍ଟା, ରାଓ୍ୱତ ଭଟ୍ଟା ବୋଲି ଗୋଟେ ଜାଗା ଅଛି, ଏ ଜାଗାରେ ମଧ୍ୟ ଆଟମିକ ପାୱାର ପ୍ଲାଣ୍ଟ ଅଛି। ଆଉ ପୋଖରାନ ଯେଉଁ ଦେଖୁଛନ୍ତି ଏଠି ପରମାଣୁ ବୋମା ପରୀକ୍ଷା କରାଯାଇଥାଏ ଭାରତବର୍ଷରେ, ଏ କଥା ଆପଣ ମନେ ରଖିବେ ପରମାଣୁ ବୋମା ଏଇ ଜାଗାରେ ଟେଷ୍ଟ କରାଯାଇଥାଏ, ଯାହାକି ଇନ୍ଦିରା ଗାନ୍ଧୀ ପ୍ରଥମେ ଟେଷ୍ଟ କରିଥିଲେ, ତାପରେ ଅଟଳ ବିହାରୀ ବାଜପେୟୀ ଟେଷ୍ଟ କରିଥିଲେ, ଭାରତର ପ୍ରଧାନମନ୍ତ୍ରୀ ମନେ ଜାଣିଥିବେ ଆପଣମାନେ। ସବୁଠୁ ବଡ କଥା ହେଲା ଟିକେ ଲକ୍ଷ୍ୟ କରିବେ ଯଦି ଏଇ ଯେଉଁ କାକରପରା ଦେଖୁଛନ୍ତି, ଏ କାକରପରା ଆଉ ତାରାପୁର ବହୁତ ଫେମସ, ପ୍ରାୟ ସମୟରେ କୋଶ୍ଚିନ୍ ଆସେ ତାରାପୁର ବିଷୟରେ ଆସେ, ଯେଉଁଟାକି ମହାରାଷ୍ଟ୍ର ଅଛି, କାକରପରା ମଧ୍ୟ କୋଶ୍ଚିନ୍ ଆସିଥାଏ। ତ ଫାର୍ଷ୍ଟ ନ୍ୟୁକ୍ଲିଅର ପାୱାର ପ୍ଲାଣ୍ଟ ଯେଉଁଟା ତାରାପୁର ବୋଲି ମନେ ରଖିବେ। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହୁଛି କାଇକା ଯାହାକି କର୍ଣ୍ଣାଟକରେ ଅଛି ୟା ବିଷୟରେ ବି କୋଶ୍ଚିନ୍ ଆସିଥାଏ, କଳ୍ପକମ୍ ତାମିଲନାଡୁରେ ଅଛି, ବେଳେ ପ୍ରଶ୍ନ ପଚାରିଦିଏ ତାମିଲନାଡୁରେ ଆଉ ଗୋଟେ ଜାଗା ଅଛି କଳ୍ପକମ୍, ତା ସହିତ କୁଦାନକୁଲମ, କଳ୍ପକମ୍ ଆଉ କୁଦାନକୁଲମ ଦୁଇଟା କଥା ହେଉଛି ତାମିଲନାଡୁରେ ଅଛି। ତ କଳ୍ପକମ୍ ମନେ ରଖିବେ ନ୍ୟୁକ୍ଲିଅର ପାୱାର ପ୍ଲାଣ୍ଟ, ଏବଂ କାଇକା ହଉଛି କର୍ଣ୍ଣାଟକରେ, ଏ କଥା ମୁଁ ବୁଝେଇଲି। ଏବଂ ସାରା ବିଶ୍ୱରେ ଭାରତ ପଞ୍ଚମ ସ୍ଥାନ ଅଧିକାର କରିଛି ପରମାଣୁ ଶକ୍ତି ବିକଶିତ କରିବାରେ। ଏତିକି ହଉଛି କଥା, ବହୁତ ଛୋଟିଆ ଲେସନଟି ଖାଲି ଆପଣମାନଙ୍କ ବୁଝିବା ପାଇଁ ରଖି। ନରରା ମୁଁ କହିସାରିଛି ଉତ୍ତରପ୍ରଦେଶ ଅଛି, ଖାଲି ଧ୍ୟାନ ରଖିବେ ଆପଣଙ୍କୁ ପଚାରିପାରେ ନରରା କିମ୍ବା ପଚାରିବ ତାରାପୁର, ତାରାପୁର ବି ପଚାରିପାରେ କିମ୍ବା କାଇକା ବି ପଚାରିପାରେ। ତେଣୁ ଏ ବିଷୟରେ ଯେତେବେଳେ ପଚାରିବ ଆପଣ ଧ୍ୟାନ ସହକାରେ ଆନ୍ସର ଦେବେ। କାଇକା ଆଉ କଳ୍ପକମ୍ ସବୁବେଳେ ପିଲାମାନେ ଟିକେ ଘାବଡ଼ି ଯାଆନ୍ତି, କାଇକା ହଉଛି କର୍ଣ୍ଣାଟକର, ଇଏ ହଉଛି କର୍ଣ୍ଣାଟକ ଆପଣ ଦେଖନ୍ତୁ, ଆଉ କଳ୍ପକମ୍ କୁଦାନକୁଲମ, ଏଠି କୁଦାନକୁଲମ ନାହିଁ ମୁଁ କହିଦେଉଛି ମନେ ରଖନ୍ତୁ, କଳ୍ପକମ୍ କୁଦାନକୁଲମ ଅଛି ତାମିଲନାଡୁ। ଏତିକି କଥା ଆପଣ ମନେ ରଖିଲେ ପରୀକ୍ଷା ପାଇଁ ସଫିସିଏଣ୍ଟ, ଯଦି ଗୋଟେ କୋଶ୍ଚିନ୍ ଆସେ ତାହେଲେ ଆରାମସେ ଆପଣ କରିପାରିବେ। ବହୁତ ବହୁତ ଧନ୍ୟବାଦ।